ଗର୍ଭଧାରଣ ଗୋଟିଏ ନାରୀ ଜୀବନର ପ୍ରମୁଖ ଅବସ୍ଥା। ନାରୀଟିଏ ନିଜ ସ୍ୱାସ୍ଥ୍ୟ ସହିତ ଗର୍ଭସ୍ଥ ଶିଶୁର ମଧ୍ୟ ନେଇଥାଏ ଯତ୍ନ। ଏହି ଗର୍ଭଧାରଣ ଅନେକ ସମୟରେ ହୋଇଥାଏ ସହଜ ଓ ସରଳ, କିନ୍ତୁ ଜଟିଳ ଗର୍ଭ ସୃଷ୍ଟି କରିପାରେ ଅନେକ ବିପଦ। ହାଇ ରିସ୍କ ପ୍ରେଗନାନ୍ସି ବା ଜଟିଳ ଗର୍ଭକୁ ପରିଚାଳନା କରିବା ଆଜିକାଲି ହୋଇପାରିଲାଣି ସମ୍ଭବ। ଜଟିଳ ଗର୍ଭ ଏବଂ ନିରାପଦ ପ୍ରସବକୁ ନେଇ ଏହି ଅଧ୍ୟାୟର ବିଶେଷ ପ୍ରସ୍ତୁତି। ପରାମର୍ଶ ଦେବେ ଖ୍ୟାତନାମା ପ୍ରସୂତି ଓ ସ୍ତ୍ରୀ ରୋଗ ବିଶେଷଜ୍ଞ ଡାକ୍ତର ହରପ୍ରୀତ କୌର। ପ୍ରସାରଣ ସମୟ ଅକ୍ଟୋବର 20 ରବିବାର ସକାଳ 7:15। ଦେଖିବେ ନିଶ୍ଚୟ ସ୍ୱାସ୍ଥ୍ୟ ସୁଧା କେବଳ ଦୂରଦର୍ଶନରେ।